କମଳିନୀ ଜେନା, ଉତ୍ତରବାଡ଼, ଦକ୍ଷିଣବାଡ଼ ପଞ୍ଚାୟତ। ଥାନାକୁ ମୁଁ ଆସିନି ଯେ ମୁଁ ଯାଉଥିନି ପଇସା ଉଠେଇକି ନେଇକି, ସେ ଯୋଉ ଏଇ ଯୋଉ ସୁଭଦ୍ରା ପଇସା 4,500 ଟଙ୍କା ଆଉ ଚେଞ୍ଜ ପଇସା ତା ଦେହରେ ଥିଲା, ଛତା ଥିଲା, 2ଟା ମୋବାଇଲ ଅଛି, ଆଉ ଆଧାର କାର୍ଡ଼ 2ଟା ଅଛି, ସବୁ ଜିନିଷ, ଆଉ ଏଇ ଯୋଉ ରସିଦ 2ଟା ଅଛି ତା ଦେହର। ମୁଁ ଯାଉଥିନି, ସେ ସେଇ ପୋଲ କତିର ଅଟକେଇକି କହିଲା, ତମେ ପଇସା ଉଠେଇଲ ନା? ମୁଁ ସେ 2 ଜଣ ସ୍କୁଟିର 2ଟା ଲୋକ ବସିଛନ୍ତି, ସିଏ ମତେ ପଚାରିଲେ। ମୁଁ କହିନି, ହଁ, ପଇସା ଉଠେଇନି। ମୁଁ ଭାବିନି ଆମରି ଏଇଠିକା ଲୋକ, ମୁଁ ଚିହ୍ନି ନାହିଁ, ସିଏ ମଧ୍ୟ ମତେ ଚିହ୍ନିଛି। ମୁଁ ସେଇଥିପାଇଁ ତାକୁ କହିଦେନି। ସେଇଠୁ କହିଲା, ଆଉ ଥରେ ବା ତମେ ଆପ୍ଲାଏ କରିବ। ମୁଁ କହିଲି, ନା ତ କାହିଁ, ମୁଁ ଜାଣିନି ଆଉ ଥରେ ଆପ୍ଲାଏ ହବ ବୋଲି। କହିଲା, ହଁ, ଆପ୍ଲାଏ। ମୁଁ ବା ବାଟ ସାରା ବା ଯୋଉ ଲୋକ ଯାଉଛନ୍ତି ଉଠେଇକି, ମୁଁ ତାଙ୍କୁ ସବୁ କହୁଛି, ସିଏ ସବୁ ପୁଣି ଫେରିକି ଗଲେଣି। ମୁଁ କହିନି, ବାବା, ମୁଁ ଜାଣିନି ଆଉ ଥରେ ଆପ୍ଲାଏ ହବ ବୋଲି। ସେଇଠୁ କହିଲା, ହଉ ହଉ ମାଉସୀ, ତମେ ଚାଲ, ମୁଁ କରିଦେମି ଏଠି ତମର। ସେଇଠୁ କହିଲା, ଖରା ହେଲାଣି, ଏତେ ବାଟ ତମେ ପଳେଇ ଆସିଲଣି, ଆଉ କେମିତି ଛୁଆଟାକୁ ନେଇକି ଯିବ? ଗାଡ଼ିରେ ବସ, ମୁଁ ନେଇକି ଆପ୍ଲାଏ କରିଦେମି। ସେଇଠୁ ମୁଁ କହିନି, ସେଠି ହବ ନା? କହିଲା, ହଁ, ହବ। ସେଇଠୁ ସିଏ ତାର କ'ଣ କଲା, ଗାଡ଼ିଟାକୁ ବୁଲେଇଲା, ଆମ ବଜାର ଆଡ଼କୁ ବୁଲେଇଲା ଯେମିତି, ସେଇଠୁ ମୁଁ ଝିଅକୁ ବସେଇନି। ସେଇଠୁ କହିଲା, ଜରିଟା ମତେ ଦିଅ, ଝିଅକୁ ବସେଇ ଦିଅ। ଜରିଟା ମୋ ହାତରୁ ନେଇଗଲା। ମୁଁ ମୋର ଝିଅକୁ ବସେଇଛି, ଆଉ ଜାଗା ହେଲାନି, 2 ଜଣ ବସିଥିଲେ ତ, ଆଉ ଜାଗା ହେଲାନି। ସେଇଠୁ ସିଏ ତାର କହିଲା, ଝିଅକୁ ଓହ୍ଲେଇ ଦିଅ, ମୁଁ ଆସେ, ତାକୁ ଛାଡ଼ି ଦେଇକି ତମକୁ ନେଇକି ସେଠି ତମର ଆପ୍ଲାଏ କରିଦେବି। ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛୁ, ତମେ ବ୍ୟସ୍ତ ହୁଅ ନା। ଏଇଆ କହିଲା। ମୋର ଆଉ ଜରି ଉପରେ ମୋର ଆଉ ଏତେ ଖିଆଲ ନାହିଁ, ଖିଆଲ ନାହିଁ। ମୋର ଝିଅକୁ ଓହ୍ଲେଇକି ମୋର ସେଇଠି ଠିଆ ହେଇଛି। ସେ ତାର ଗଲା ଛାଡ଼ିବାକୁ, କହିଲା ମାଳ ଏଇ ଆଡ଼କୁ ଆଇଲା, ବ୍ୟାଙ୍କ ଆଡ଼କୁ ଆଇଲା ଯେମିତି, ମୁଁ ସେଇ ପୋଲ ଏପଟରେ ଯୋଉ ଭିତରକୁ ଆସିନାହିଁ, ଭଣ୍ଡାରୀ ପୋଖରୀ ଭିତରକୁ, ସେପଟି ସଡ଼କର ଏଇ ଆଡ଼କୁ ଆଇଲା। ହଁ, ଏଇ ଆଡ଼କୁ ଆସିଲା ଯେମିତି, ମୁଁ କହିଲି ବୋଧେ ଛାଡ଼ି ଦେଇକି ସେଇଠି ବୋଧେ ଆସିବ। ମୋର ଅନେଇଛି, ଆଉ ଆସିଲା। ମୁଁ ସେଇଠୁ ଗନି, ତଥାପି କେତେ ବାଟ ଖୋଜି ଖୋଜିକା ଗନି, ଆଉ ତାକୁ ପାଇନି। ପାଇନି ଯେମିତି, ସେଇଠୁ ଗୋଟେ ଲୋକଟିଏ ଯେମିତି କହିଲା, ମାଉସୀ, କ'ଣ ହେଇଛି, କାନ୍ଦୁଛି? ସେଇଠୁ ମତେ ଗାଡ଼ିରେ ବସେଇକି ନେଇକି ଗଲା। କହିଲା, ତମେ ଥାନାକୁ ଯାଅ, ତମେ ଥାନା ଗଲା ବୁଝିବ ତମ କଥା। ଚାହୁଁଛି ମୋର ସବୁ ଡକୁମେଣ୍ଟ ତା ଦେହରେ, ମୋବାଇଲ, ମୋ ପଇସା 4,500 ଟଙ୍କା ତା ଦେହରେ ଅଛି, ଆଉ ମୋର କ'ଣ ଦରକାର? ମୋ ମୋବାଇଲ, ରସିଦ ଫସିଦ ସବୁ ତା ଦେହରେ ଅଛି।